ଆରମ୍ଭ ହେଲା ନୂଆ ଷଡ଼ଯନ୍ତ୍ର। କିଏ ଏଇ ତାନ୍ତ୍ରିକ ବାବା ଆଉ କଣ ପାଇଁ ସିରିଏଲ ହୋଇଛି ୟାଙ୍କର ଏଣ୍ଟ୍ରି? କଣ ରଙ୍ଗୋଲି କରିବ ୟାର ପ୍ରତିବାଦ? ତେବେ ଆପଣମାନଙ୍କୁ କଣ ଲାଗୁଛି, କଣ ପାଇଁ ତାନ୍ତ୍ରିକ ବାବା ଆସିଛନ୍ତି? କଣ ଦାମିନୀ ଏବଂ ମହିମା ପୁଣି ଏକ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି? ତେବେ ଯେତେବେଳେ ଆପଣମାନେ ଦେଖିବା ପାଇବେ କି ତାନ୍ତ୍ରିକ ବାବା ସିନ୍ଦୁର ଅଧିକାଂଶ ଏଣ୍ଟ୍ରି ମାରିଛନ୍ତି ଆଉ ଏମିତି କହିଛନ୍ତି କି ଏ ଘରେ ଗୋଟେ କଳା ସାୟା ଅଛି। ଏହାପରେ ଇତି ପଚାରୁଛନ୍ତି କି ଆପଣ କିଏ? ଏହାପରେ ତାନ୍ତ୍ରିକ ବାବା ଏମିତି କହିଛନ୍ତି କି ମୁଁ ହେଉଛି ଜଣେ ତାନ୍ତ୍ରିକ ଆଉ ଏ ଘରେ ଯେତେ ଅଶୁଭ ଶକ୍ତି ଅଛି, ମୁଁ ବାହାର କରିଦେବି। ଏହାପରେ ଆରବ ଏମିତି କହିଛନ୍ତି କି ଏ ଘରେ କିଛି ବି କଳା ଶକ୍ତି ନାହିଁ। ଏହାପରେ ଇତି ଏମିତି କହିଛନ୍ତି କି ତାହେଲେ ଆପଣ କାହାକୁ କହୁଛନ୍ତି? ସେତେବେଳେ ସେ ରଙ୍ଗୋଲିକୁ ହାତ ଠାରି କହିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି ତ, ରଙ୍ଗୋଲିକୁ ଘରୁ ବାହାର କରିବାକୁ ମହିମା ଆଉ ଦାମିନୀ ସବୁବେଳେ ପ୍ଲାନ୍ କରିଛନ୍ତି ଆଉ ଏବେ ନକଲି ଇତି 3 ଜଣ ମିଶି ରଙ୍ଗୋଲିକୁ ବାହାର କରିଦେବାକୁ ଚାହୁଁଛନ୍ତି ଆରବଙ୍କ ଜୀବନରୁ। ସେଥିପାଇଁ ସେମାନେ ଏକ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। ତେବେ ଆପଣମାନଙ୍କୁ କଣ ଲାଗୁଛି, କଣ ଆରବ ବିଶ୍ୱାସ କରିପାରିବେ ତାନ୍ତ୍ରିକ କଥାକୁ ଆଉ ରଙ୍ଗୋଲି କଣ ଘରୁ ବାହାର କରିଦେବେ? ଆପଣଙ୍କର କଣ ମତାମତ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।